ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ଭୁକ୍କଡ଼ bachelor. ଆଜି ଆମେ କରିବାକୁ ଯାଉଛେ ଜଳଙ୍ଗା ମାଛ ମୁଣ୍ଡ ଘାଣ୍ଟ। ତ ଏଇ ରେସିପି ପାଇଁ ମୁଁ ଏଠି ନେଇଛି ପୋଇ ଶାଗ, ଜଳଙ୍ଗା ମାଛ ମୁଣ୍ଡ 200 ଗ୍ରାମ, ମୁଗ ଡାଲି ଦେଢ଼ ମୁଠା, ବାଇଗଣ ଦୁଇଟି, ଆଳୁ ଦୁଇଟି, ବିଲାତି ଦୁଇଟି, ପିଆଜ ଗୋଟେ, ରସୁଣ 4ରୁ 5 କୋଲା, ଅଦା ଛୋଟ ଖଣ୍ଡେ ଏବଂ ଭୃସଙ୍ଗ ପତ୍ର। ଏବେ ମାଛକୁ ଭଲ ଭାବରେ ଧୋଇ ସେଥିରେ କିଛି ଲୁଣ ଏବଂ ହଳଦୀ ଗୋଳାଇକି କିଛି ସମୟ ପାଇଁ ରଖିଦେବା। ଏବେ କଢ଼େଇ ଗରମ କରି ସେଥିରେ କିଛି ତେଲ ଦିଅନ୍ତୁ। ମୁଁ ଏଠାରେ ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ତେଲ ଭଲସେ ଗରମ ହେଲା ପରେ ମାଛ ମୁଣ୍ଡକୁ ସେ ତେଲରେ ପକାଇ ଦିଅନ୍ତୁ। ମୁଁ ଏଠି ଏବେ ସବୁ ମାଛକୁ ଫ୍ରାଏ ହେବାକୁ ଛାଡ଼ି ଦେଇଛି। ତ ଗୋଟେ ସାଇଡ଼୍ ଫ୍ରାଏ ହେବା ଭିତରେ ଆମେ ଏବେ ପରିବା ଗୁଡ଼ିକ ଛୋଟ ଛୋଟ କରି କାଟିଦେବା ଏବଂ ଅଦା ରସୁଣକୁ ପେଷ୍ଟ କରିଦେବା। ବର୍ତ୍ତମାନ ମାଛ ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେଇଗଲାଣି। ତ ତାକୁ ଏବେ ଆମେ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିଦେବା। ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ମାଛକୁ ଗୋଟେ ଜାଗାରେ ଖୋଲିକି ରଖିବା। ଏବେ ଆମେ ସବୁ ପରିବାକୁ ସିଝେଇବା। ତ କଢ଼େଇରେ କିଛି ମାତ୍ରାରେ ପାଣି ନେଇ ସେଥିରେ ଭେଦେଇଥିବା ମୁଗ ଡାଲି, କଟା ହୋଇଥିବା ପରିବା ସବୁ ପକାଇଦେବା। ଏଥିରେ ଆମେ ସିଝିବା ପାଇଁ ଲୁଣ ଏବଂ ହଳଦୀ ପକାଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ପରିବା ଗୁଡ଼ିକୁ ଟିକେ ଭଲସେ ଗୋଳେଇ ଦେଉଥିବା, ଯେମିତିକି ଡାଲି ସହ ପରିବା ଗୁଡ଼ିକ ଭଲସେ ସିଝିଯିବ। ବର୍ତ୍ତମାନ ଆମ ପରିବା ଗୁଡ଼ିକ ଭଲସେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ଏବେ କଢ଼େଇରେ କିଛି ତେଲ ନେଇ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଭଲସେ ଫ୍ରାଏ କରନ୍ତୁ। ଆମେ ଏବେ ସେଥିରେ କଟା ହୋଇଥିବା ପିଆଜ ଆଡ଼୍ କରିବା। ତ ପିଆଜକୁ ସେପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, ଯେପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ତ ଆମେ ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲସେ ହୋଇଗଲା ପରେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇ ଆମେ ଛାଡ଼ିଦେବା। ତାପରେ ଆମେ ଆଡ଼୍ କରିବା ସେଥିରେ ଟମାଟୋ, ଲଙ୍କାଗୁଣ୍ଡ। ତ ଟମାଟୋ ଏଠି ଭଲସେ ସିଝିଗଲା ପରେ ତ ଆମେ ଆଡ଼୍ କରିବା ଏବେ ଗରମ ମସଲା, କରି ପାଉଡ଼ର, ମିଟ୍ ମସଲା, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ। ଏବେ ସେ ମସଲାରେ ଟିକେ ପାଣି ଦେଇ ତାକୁ ଭଲସେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ମସଲା ଭଲସେ କଷି ହୋଇଗଲା ପରେ ଆମେ ଏବେ ଆଡ଼୍ କରିବା ଯେଉଁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ। ତ ଏଇ ସିଝା ପରିବାକୁ ଆମେ ଏବେ ମସଲାରେ ଭଲସେ ଗୋଳେଇ ଦେବା। ତ ୟା ପରେ ଆମେ ଆଡ଼୍ କରିବା ଭଜା ହେଇଥିବା ମାଛ ମୁଣ୍ଡକୁ। ତ ମାଛ ମୁଣ୍ଡକୁ ଆଡ଼୍ କରିସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବା, କରିକି ଭଲସେ ଗୋଳେଇକି ତାକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ଏବେ ଆମର ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତ ହୋଇଯାଇଛି। ଓହ୍ଲେଇବା ଆଗରୁ କିଛି ଡାଲଚିନି ଗୁଣ୍ଡ ପକାଇ ତାକୁ ଓହ୍ଲେଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ।